ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ସତ ଯେତେବେଳେ ଘର ଲୋକ ସମସ୍ତେ ଜାଣିବେ, ମା ଠାକୁରାଣୀ ମାନସୀକୁ ଗୋଇଠା ମାରି ବିଦା କରିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀକୁ କହିଥିବ କି ଗାଁର ପୁରୁଣା ମନ୍ଦିରରେ ତମେ ଯାଇକିରି କ୍ଷୀର ଢାଳିଲେ ଜୀବନ ଫେରି ଆସିବ, ମାନସୀକୁ ସେ ଜାଗାକୁ ସମସ୍ତେ ନେଇକି ଯାଇଥିବେ। ଆଉ ମାନସୀ କଣ କରିବ ନା ସମସ୍ତଙ୍କ କଥା ଶୁଣିକିରି ରାଜି ହେଇଯିବ କି କ୍ଷୀର ଢାଳିବା ଲାଗି। ତାପରେ ଚେଷ୍ଟା କରିବ ଯେତେବେଳେ ସେ ମନ୍ଦିର ଭିତରକୁ ଯିବାକୁ, ସେଇ ସମୟରେ ମାନସୀକୁ ଗୋଟେ ସାପ ଗୋଡେଇବ। ସେଇ ସମୟରେ ମାନସୀ ଡରିକିରି ପଛକୁ ପଳେଇ ଆସିବ। ଆଉ ମାନସୀ ମା ଠାକୁରାଣୀ କହିବ, "ମା ଠାକୁରାଣୀ, ଦେଖ ନା, ଆମେ ଏସବୁ ନ କରିକିରି ଆମେ ଯଦି ପୋଲିସକୁ କହିବା, ତାହେଲେ ପୋଲିସ ତ ଆମ ଜୀବନକୁ ବାହା କରିଦେବେ ନା।" ତାପରେ ମା ଠାକୁରାଣୀ ମାନସୀଙ୍କ ଉପରେ ଗନ୍ ରଖିକି କହୁଛି, "ତୁ ଏ କଥା କିଛି ଭାବିନି ତ, ମୋ ମୁଣ୍ଡ ଖରାପ କରନି। ତୁ ଯା, ତୁ ତାର ସ୍ତ୍ରୀ ନା, ତୁ ତାର ପ୍ରକୃତ ସ୍ତ୍ରୀ ଯେହେତୁ ତୋତେ ଏ କାମ କରିବାକୁ ପଡିବ। ସାମାନ୍ୟ ଯିବୁ, ଯାଇ କ୍ଷୀର ଢାଳେ, ତୋର କେହି କିଛି କରିବନି। ସାପ ତ ଭଗବାନଙ୍କର ନା।" ଏମିତି କହିଲା ପରେ ମାନସୀ ଟିକେ ରାଜି ହେଇଯାଉଛି। ମାନସୀ ଯେତେବେଳେ ପୁଣି ଯାଉଛି ତା ଉପରେ ଚଢିବା ଲାଗି, ବଟ ସେ ଚଢି ପାରୁନି। ପୁଣି ସେ ସାପ ଦେଖିକିରି ଦୌଡ଼ିକିରି ପଳେଇ ଯାଉଛି। ଆଉ ଯେତେବେଳେ ମା ଠାକୁରାଣୀ ମାନସୀ ଉପରେ ଗନ୍ ପଏଣ୍ଟ କରି କହୁଛି, "ଦେଖ, ତୁ ଏଥର ନ ଯିବୁ, ତାହେଲେ ମୁଁ ତୋତେ ଗୁଳି କରି ମାରିଦେବି।" ତାପରେ ମାନସୀ ଯେମିତି ସେମିତି କରିକିରି ପାହାଚ ଉପରୁ ସବୁ ଚଢି ଯାଉଛି। ଆଉ ଚଢିକିରି ଯେତେବେଳେ ଯାଉଥିବ କ୍ଷୀର ଢାଳିବା ଲାଗି, ସେଇ ସମୟରେ ପବନ ଆଉ ସେଠି ଜ୍ୟୋତି ନା ବାବା ବେଶରେ ଆସିଛନ୍ତି। ତାପରେ ପବନ ଜ୍ୟୋତିକୁ କହୁଛନ୍ତି, "ଭାଉଜ, ଏ ମାନସ ତ ସେଠି ପଳେଇଲା। ସେ ଯଦି କ୍ଷୀର ଢାଳିଦବ ତ ତାପରେ ସବୁ ଶେଷ।" ତାପରେ ସେଇ ସମୟରେ ଜ୍ୟୋତି କହୁଛି, "ମୁଁ ମୋ ଭଉଣୀକୁ ଭଲସେ ଜାଣିଛି। ସିଏ ଏମିତି କେବେ ବି କରିପାରିବନି। ସେ ସିନା ପଳେଇଗଲା, କିନ୍ତୁ ସେ ଜାଗାରେ କ୍ଷୀର ଢାଳି ପାରିବନି। ଦେଖ, ମୁଁ ଜାଣିଛି ସେ ସାପକୁ ବହୁତ ଡରେ।" ତାପରେ ଆଉ ଯେତେବେଳେ କ୍ଷୀର ଢାଳିବାକୁ ଯାଉଥିବ, ହଠାତ୍ ହିଁ ଆଉ ଗୋଟେ ସାପ ମାନସୀ ପାଖାପାଖି ଡେଇଁ ପଡିବ। ତାପରେ ମାନସୀ ସେ ସବୁ ଫୋପାଡି କରି ପୁରା ବାହାରକୁ ଦୌଡ଼ିକିରି ପଳେଇ ଆସିବ। ଆଉ ଏପଟେ ପଟେ ଜୟା ଗୋଟେ ଜାଗାରେ ବସିଛି। ସେଇ ଜାଗାକୁ ଜୟାକୁ ବନ୍ଧା ହେଇକିରି ପକା ହେଇଛି। ସେଇ ଜାଗାକୁ ସନ୍ଧ୍ୟା ଆସି ପହଞ୍ଚି ଯାଉଛି। ଆଉ ସନ୍ଧ୍ୟା କହୁଛି, ସନ୍ଧ୍ୟା ଦଳ ପାଖକୁ ଯେତେବେଳେ ସନ୍ଧ୍ୟା ପହଞ୍ଚି ଯାଉଛି, ସେଇ ସମୟରେ ଜୟା ସନ୍ଧ୍ୟାକୁ ଦେଖି କହୁଛି, "ସନ୍ଧ୍ୟା, ମୁଁ ସତରେ, ମୁଁ ସତ କହୁଛି, ମୁଁ ପାଗଳ ନୁହଁ। ମତେ ପାଗଳ ତମେ କାହିଁ ମାନୁଛ ଆଉ ମତେ କାହିଁକି ବାନ୍ଧିକି ରଖିଛ? ମୁଁ ପାଗଳ ନୁହଁ। ମୁଁ ବଡ ବାବୁ, ମୁଁ ନିଜେ ଦେଖିଛି।" ତାପରେ ସନ୍ଧ୍ୟା ଦୟା ଦୟା ଦେଖେଇକିରି କଣ କରିବେ ନା ଜୟାକୁ ଯେତେବେଳେ ପୁରା କୋଲ ଉପରେ ବାନ୍ଧି ଦେଇଥିବେ, ଜୟାକୁ ଫିଟେଇ ଦବ। ତାପରେ ଫିଟେଇକି କହିବ, "ଆସ, ମୁଁ ତମକୁ ଗୋଟେ କିଛି ଜିନିଷ ଦେଖେଇବାକୁ ଚାହୁଁଛି।" ତାପରେ ସେଇ ସମୟରେ ସନ୍ଧ୍ୟା କଣ କରିବ ନା, ସନ୍ଧ୍ୟା ତ ଜାଣି ଦେଇଛି ନା ଜୀବନ କିଡନାପ ହେଇଛି, ମାନେ ଜୟା ଠିକ କହୁଥିଲା, ଜୀବନକୁ କିଏ କିଡନାପ କରିଛି ବୋଲି। ସନ୍ଧ୍ୟା କଣ କରିବ ନା ତାକୁ କୋଲ ଫିଟେଇକି ଯୋଉ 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 ରୁମ ରେ ଜୀବନ ଅଛି, ସେଇ ରୁମକୁ ନଉଥିବ। ଆଉ ତା ପଛେ ପଛେ ଦେଖିଦବ ରଘୁ। ସାଙ୍ଗମାନେ, ଆଗକୁ କଣ ଘଟିବ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? ଆଉ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଆଗକୁ ପୁରା ବହୁତ ଖତରନାକ ହବ ଆଉ ମାନସ ତ ମଲା। ଆଉ ଏଇ ସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଫୁଲ ଭିଡିଓ ପାଇଁ ୟେସ୍ ଲେଖ। Thank you.